ହୁମା ମନ୍ଦିର ବଙ୍କା କାହିଁକି? ନମସ୍କାର ଓଡ଼ିଶା। ସମ୍ବଲପୁର ଠାରୁ ପାଖାପାଖି 25 କିଲୋମିଟର ଅତିକ୍ରମ କରି ଆମେ ପହଞ୍ଚିଗଲୁ ହୁମା ମନ୍ଦିର। ମହାନଦୀ କୂଳରେ ଅବସ୍ଥିତ ଥିବା ବାବା ବିମଳେଶ୍ୱର ଦେବଙ୍କର ହୁମା ମନ୍ଦିର ଦୁନିଆରେ ଏକମାତ୍ର ବକ୍ର ମନ୍ଦିର, ଯାହାକି 13.4 ଡିଗ୍ରୀ ବକ୍ର ହୋଇଛି। ହେଲେ ଏହି ମନ୍ଦିର ବଙ୍କା କାହିଁକି? ଏହାକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ଏହାର ହିଷ୍ଟ୍ରି ଜାଣିବାକୁ ପଡ଼ିବ। ଲୋକକଥା ହିସାବରେ, ପ୍ରତିଦିନ ଗୋଟେ ଗାଈ ଜଙ୍ଗଲକୁ ଯାଇ ଏକ ପଥର ଉପରେ କ୍ଷୀର ଦେଉଥିଲା। ହେଲେ ଗାଈର ମାଲିକ ମନ ଦୁଃଖରେ ଥିଲା, ଗାଈ କାହିଁକି କ୍ଷୀର ଦେଉନାହିଁ। ସେ ଲୁଚି ଲୁଚି ଗାଈ ପଛରେ ଯାଇ ଦେଖେ ତ ଗାଈଟି ଏକ ନିର୍ଦ୍ଦିଷ୍ଟ ପଥର ଉପରେ କ୍ଷୀର ଦେଉଛି। ଗାଈର ମାଲିକ ଯେବେ ପଥରକୁ ନିକଟରେ ଯାଇ ଦେଖେ ତ ପଥର ଉପରୁ କ୍ଷୀର ଗୁଡ଼ିକୁ ଆପେ ଆପେ ଉଭା ହେଇଯାଉଛି। ଏହାକୁ ଦେଖି ସେ ଜାଣିପାରିଲା ଯେ ଏହା ଏକ ସାଧାରଣ ପଥର ନୁହଁ, ଏହା ଏକ ଶିବଲିଙ୍ଗ ଥିଲା। ଏହିପରି ଭାବେ ବାବା ବିମଳେଶ୍ୱର ଦେବଙ୍କର ଭୂମିରୁ ଉତ୍ପତ୍ତି ହେଉଛି। ବୈଜ୍ଞାନିକ ମତ ଅନୁସାରେ, ହୁମା ମନ୍ଦିର ମହାନଦୀ କୂଳରେ ଅବସ୍ଥିତ ଥିବା ହେତୁ ନଦୀର ପ୍ରଖର ସ୍ରୋତ, ବନ୍ୟା ଏବଂ ଭୂମିକମ୍ପ ଦାଉରୁ ରକ୍ଷା କରିବା ପାଇଁ ଏହାର ଡିଜାଇନକୁ ଜାଣିଶୁଣି ବଙ୍କା କରାଯାଇଛି। କିନ୍ତୁ ଆଜି ଯାଏଁ କେହି ବି ଜାଣିନାହାନ୍ତି, ଏହାର ଡିଜାଇନକୁ ଆପେ ଆପେ ବଙ୍କା କରାଯାଇଛି ବା ଭଗବାନଙ୍କର କିଛି ଲୀଳା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଏଇଟା କି ହୁମାର ମେନ୍ ଟେମ୍ପଲ ମହାନଦୀ ଆଡ଼କୁ ଢଳି ରହିଥିବା ବେଳେ ଅନ୍ୟାନ୍ୟ ମନ୍ଦିର, ଯେପରିକି ଭୈରବୀ ଓ କପିଳେଶ୍ୱର ମନ୍ଦିର, ବିପରୀତ ଦିଗକୁ ଢଳି ରହିଛି। ଏଠାରେ ଥିବା କୁଡ ମାଛ ମାନଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ମାନୁଥିବା ଏଠାକୁ ଆସୁଥିବା ଭକ୍ତମାନେ କୁଡ ମାଛ ମାନଙ୍କୁ କେବଳ ଲଡୁ ଖାଇବାକୁ ଦିଅନ୍ତି। କଥାରେ ଅଛି, ଜଣେ ସ୍ତ୍ରୀ ଲୋକ ଏହି ମାଛକୁ କାଟୁଥିବା ସମୟରେ ପଥର ହେଇଯାଇଛନ୍ତି, ଯାହାକୁ ଦେଖିବାକୁ ହେଲେ ଆପଣଙ୍କୁ ଡଙ୍ଗାରେ ଯିବାକୁ ପଡ଼ିବ।